ସିଫି ଫୋରମକୁ ଯାଆନ୍ତୁ। ଭ୍ୟୁ ରିପୋର୍ଟ ବିକ୍ରୟ ଏବଂ ଡିଷ୍ଟ୍ରିବ୍ୟୁସନ ରିପୋର୍ଟ କ୍ଲିକ୍ କରନ୍ତୁ। ଅପଲୋଡ ରିପୋର୍ଟ ଗୁଡ଼ିକ କ୍ଲିକ୍ କରନ୍ତୁ ଏବଂ ତାପରେ ଲାଲ୍ସକୁ କନଭର୍ସନ କ୍ଲିକ୍ କରନ୍ତୁ। ସବିଶେଷ ରିପୋର୍ଟ ସେହି ମାସରେ ପ୍ରବେଶ କରନ୍ତୁ ଯେଉଁଥିପାଇଁ ଆପଣ ରିପୋର୍ଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ଜେନେରେଟ୍ କ୍ଲିକ୍ କରନ୍ତୁ। ଏହି ରିପୋର୍ଟରେ ଲାଲ ସ୍କୁରେ ଏକକ ପତାକା ରହିବ ଏବଂ ଏନ୍ପିଡି ଯାହାକି ନୂତନ ଉତ୍ପାଦ ବିକାଶ କିମ୍ବା କମଳା ସ୍କୁରେ ଆନ୍ ପତାକା ରହିବ। ଏହି ପତାକା ଶେଷ ସ୍ତମ୍ଭରେ ଯାଞ୍ଚ କରାଯାଇପାରିବ। ତୁମେ